ଆସନ୍ତୁ ଜାଣିବା ଭକ୍ତ ଦାସିଆ ବାଉରୀ କିପରି ପ୍ରତିବର୍ଷ ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ଓ ନଡ଼ିଆ ପଠାନ୍ତି। ଜାଣନ୍ତୁ ଏହି ଅଦ୍ଭୁତ ପରମ୍ପରାର କାହାଣୀ। ଜୟ ଜଗନ୍ନାଥ। ଶୁଭ ସକାଳ। ରଥଯାତ୍ରା ଆସିଲେ ଲକ୍ଷ ଲକ୍ଷ ଭକ୍ତ ପୁରୀ ଧାଇଁ ଆସନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଜଣେ ଏମିତି ଭକ୍ତ ଅଛନ୍ତି ଯାହାଙ୍କ ଭକ୍ତିର ସ୍ମୃତି ଆଜି ମଧ୍ୟ ଜୀବନ୍ତ ରହିଛି। ସେହି ଭକ୍ତ ହେଲେ ଦାସିଆ ବାଉରୀ। ଆଜି ମଧ୍ୟ ତାଙ୍କ ନାମରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ତୁଳସୀ ଓ ନଡ଼ିଆ ପଠାଯାଏ। ଆସନ୍ତୁ ଜାଣିବା ଏହା ପଛରେ ଥିବା ଇତିହାସ ଓ ଭକ୍ତିର କାହାଣୀ। ଚାଲନ୍ତୁ ପ୍ରଥମେ ଜାଣିବା ଦାସିଆ ବାଉରୀ କିଏ ଥିଲେ। ତ ଦାସିଆ ବାଉରୀ ଓଡ଼ିଶାର ଜଣେ ମହାନ ଜଗନ୍ନାଥ ଭକ୍ତ ଥିଲେ। ସେ ଅତ୍ୟନ୍ତ ଗରିବ ଥିଲେ, କିନ୍ତୁ ତାଙ୍କ ମନରେ ଥିଲା ଅପାର ଭକ୍ତି। ସେ ସବୁବେଳେ ପ୍ରଭୁଙ୍କ ନାମ ଜପ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଭଗବାନଙ୍କ ପାଖରେ ଧନର ନୁହେଁ, ଭକ୍ତିର ମୂଲ୍ୟ ଅଧିକ। ଏ ହେଉଛନ୍ତି ଦାସିଆ ବାଉରୀ ପୀଠରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯେଉଁଠାରେ କି ଦାସିଆ ବାଉରୀଙ୍କର ଷ୍ଟାଚ୍ୟୁ ଥିବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମା ବିରାଜମାନ ହୋଇଛନ୍ତି। ଦାସିଆ ବାଉରୀ ଏମିତି ଏକ ଭକ୍ତ ଥିଲେ ଯିଏ ଜାତିରେ ଅଛବ ଥିଲେ, କିନ୍ତୁ ସେ ଭକ୍ତିରେ ଦେଇଥିବା ନଡ଼ିଆଟିକୁ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭୁଜ ବଢ଼େଇ ନେଇଥିଲେ। ଏ ହେଉଛି ଭକ୍ତ ଶିରୋମଣି ଦାସିଆ ତୁଳସୀ ଉଦ୍ୟାନ, ଯେଉଁଠାରୁ କି ପ୍ରତିଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାର୍ଥେ ତୁଳସୀ, ନଡ଼ିଆ, ଆମ୍ବ, ପଣସ ଇତ୍ୟାଦି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପଠାଯାଏ। ରଥଯାତ୍ରା ପୂର୍ବଦିନ ଏହି ତୁଳସୀ ଉଦ୍ୟାନରୁ ସେବାୟତମାନେ ଫୁଲ ଓ ତୁଳସୀ ତୋଳନ୍ତି। ତୋଳା ହୋଇଥିବା ତୁଳସୀରେ ଏହିପରି ଭାବରେ ଜଗନ୍ନାଥଙ୍କ ପାଇଁ ସୁନ୍ଦର ସୁନ୍ଦର ମାଳ କରାଯାଏ। ଆପଣମାନେ ଦେଖିପାରୁଥିବେ ଏଠାରେ ମାଳ ଗୁନ୍ଥା ଚାଲିଛି। ଚାଲନ୍ତୁ ଜାଣିବା ତୁଳସୀ ଓ ନଡ଼ିଆର କାହାଣୀ। ଦାସିଆ ବାଉରୀଙ୍କ ଭକ୍ତିକୁ ସ୍ମରଣ କରି ଆଜି ମଧ୍ୟ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଓ ନଡ଼ିଆ ପଠାଯାଏ। ପ୍ରଥମେ ତୁଳସୀ ପତ୍ରକୁ ଅତ୍ୟନ୍ତ ଶ୍ରଦ୍ଧାର ସହ ସଂଗ୍ରହ କରାଯାଏ। ତାପରେ ନଡ଼ିଆ ସହିତ କଦଳୀ ପତ୍ରରେ ସୁନ୍ଦର ଭାବେ ବାନ୍ଧି ପବିତ୍ର ଭେଟ ପ୍ରସ୍ତୁତି କରାଯାଏ। ଏହି ଭେଟକୁ ଭକ୍ତମାନେ ମୁଣ୍ଡରେ ବହନ କରି ପୁରୀ ଶ୍ରୀମନ୍ଦିର ଅଭିମୁଖେ ନେଇଯାଆନ୍ତି। ଏହା କେବଳ ଏକ ରୀତି ନୁହେଁ, ଏହା ଭକ୍ତିର ଏକ ଜୀବନ୍ତ ପ୍ରତୀକ ଅଟେ। ଏହିପରି ଭାବରେ ଦାସିଆ ବାଉରୀ ସ୍ମୃତିରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଭେଟି ପ୍ରସ୍ତୁତ କରାଯାଏ। ଏହାପରେ ଚାଲନ୍ତୁ ଦେଖିବା ରଥଯାତ୍ରା ଦିନ ଏହି ଭେଟିକୁ ଦାସିଆ ବାଉରୀ ପୀଠରୁ କିପରି ଶ୍ରୀ ଜଗନ୍ନାଥଙ୍କ ରଥ ନିକଟକୁ ଯାଉଛି। ସର୍ବପ୍ରଥମେ ଏହି ଭେଟିକୁ ଜଗନ୍ନାଥଙ୍କୁ ଲାଗି କରାଯାଏ ଏବଂ ଏହାପରେ ପରିକ୍ରମା ଆରମ୍ଭ ହୋଇଥାଏ। ସର୍ବପ୍ରଥମେ ଦାସିଆ ବାଉରୀଙ୍କ ପ୍ରତିମା ଓ ଦାସିଆ ବାଉରୀଙ୍କ ସମାଧି ଚାରିପଟେ ପରିକ୍ରମା କରାଯାଇଥାଏ। ପରେ ରାଧାମୋହନ ମଠରେ ରାଧାକୃଷ୍ଣଙ୍କୁ ଏହି ଭେଟି ଲାଗି କରାଯାଇଥାଏ। ଏହାପରେ ସେହି ଚୂଳକୁ ତୁଳସୀ ଉଦ୍ୟାନ ଅଭିମୁଖେ ନିଆଯାଏ। ଶେଷରେ ଏହି ଚୂଳକୁ ତୁଳସୀ ଉଦ୍ୟାନରେ ମା ବୃନ୍ଦାବତୀକୁ ଲାଗି ହେବା ପରେ ହିଁ ଏହି ତୁଳସୀ ଭେଟି ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ଉପଯୋଗୀ ହୋଇଥାଏ।
जगन्नाथ स्वामी की बलभद्र भगवान की सुभद्रा माता की लक्ष्मी कमला विमला माता की बद्री विशाल भगवान की रामनाथ भगवान की द्वारिकाधीश भगवान की जगन्नाथ भगवान की हाजीर आनंद की भक्त शिरोमणि दास की भक्त शिरोमणि दास की बालीग्राम की तुलसी बगीचा की तुलसी चूड़ की जगन्नाथ स्वामी की परिक्रमा की नाम संकीर्तन की नदिया नवद्वीप की समस्त तीर्थव्रत की गंगोत्री माता की यमुनोत्री माता की प्रयागराज की सरस्वती माता की आमर ए किसी करिकर्मा ना कि दासिया सेवा जाऊँगी बोली सुरखुरी आज पर्यटन सेवा चलती पास मिलूँ जहाँ किसी हो दासिया सकाशे हो बिना इच्छा जगन्नाथ घासपत्र भी हले जहाँ ये सेवा आम कर दीर्घ वर्ष है जेबेठू ये तुलसी उद्यान है सेबेठू सेवा चली आज आम देखते गोटे तुलसी चूड़ कालिया सात रथ को गोटे चूड़ जाए कोविड समय से सेवायत मैंने प्रशासक कहूँ आम 3 रथ को माड़ नौ 18 हाथर भंडा और कालिया सात रथ को माड़ तत्सहित तुलसी चूड़ी जगन्नाथ जाऊँगी ता गोटे आंब गोटे नड़िया जहाँ जहाँ दासिया देते आपने जो जगन्नाथ मंदिर को जाऊे शुणुवे गोटे दासिया कुड़ुआ देखो भगवान के प्रिय ता ना गोटे कुड़ुआर ना है दासिया कुड़ुआ और यही दासिया आम प्रति श्रद्धारू आम नाम संकीर्तन और सेवा प्रति समस्ते दीर्घजीवी हूँ ये ग्रामवासी समस्ते मंगल रुहतु और समस्त दुर्भाग्य को महाप्रभु हरण कर शांति दिंतु। जय सीताराम जय जगन्नाथ जय श्री जगन्नाथ प्रेमानंद एक बार आहुरी एक बार आहुरी एक बार दासिया प्रचार प्रसार आनंद ଏହି ସେବା ଗ୍ରାମବାସୀ ବୃନ୍ଦ ସେବାୟତ ତଥା ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଓ ତୁଳସୀ ବାବାଙ୍କ ସହାୟତାରେ ସମ୍ପନ୍ନ ହୋଇଥାଏ। ଦାସିଆ ବାଉରୀ ପୀଠରୁ ତୁଳସୀ ଚୂଳ ସହିତ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ପୁରୀ ଯାଇଥାନ୍ତି। ତୁଳସୀ ଚୂଳକୁ ପୁରୀ ବଡ଼ଦାଣ୍ଡରେ ସଂକୀର୍ତ୍ତନ ମଣ୍ଡଳୀ ହରେ କୃଷ୍ଣ ହରେ ରାମ ଧ୍ୱନି ସହ ରଥ ନିକଟକୁ ନେଇଯାଇଥାନ୍ତି। ସବୁ ତ ଜାଣିଲେ, କିନ୍ତୁ ଗୋଟେ ପ୍ରଶ୍ନ ହେଉଛି ରଥଯାତ୍ରା ସହ ଏହାର ସମ୍ପର୍କ କ'ଣ? ରଥଯାତ୍ରା ହେଉଛି ଶ୍ରୀ ଜଗନ୍ନାଥଙ୍କ ସବୁଠାରୁ ବଡ଼ ପର୍ବ। ଏହି ସମୟରେ ଦାସିଆ ବାଉରୀଙ୍କ ଭକ୍ତିକୁ ପୂରଣ କରାଯାଏ। ତାଙ୍କ ନାମରେ ପଠାଯାଇଥିବା ତୁଳସୀ ଓ ନଡ଼ିଆ ଆମକୁ ମନେ ପକାଇ ଦିଏ ଯେ ସତ୍ୟ ଭକ୍ତି କେବେ ମରେ ନାହିଁ। ଏଥିରୁ ଆମେ କ'ଣ ଶିଖିଲେ? ଦାସିଆ ବାଉରୀଙ୍କ ଜୀବନ ଆମକୁ ଶିଖାଏ ଭଗବାନଙ୍କ ପାଖରେ ଧନ ପଦବୀ କିମ୍ବା ଜାତିର ମୂଲ୍ୟ ନାହିଁ। ଯଦି ଆପଣଙ୍କ ମନରେ ସତ୍ୟ ଭକ୍ତି ଓ ପ୍ରେମ ଅଛି, ପ୍ରଭୁ ନିଶ୍ଚୟ ତାହାକୁ ସ୍ୱୀକାର କରିବେ। ବନ୍ଧୁଗଣ, ଦାସିଆ ବାଉରୀଙ୍କ ଏହି ଅଦ୍ଭୁତ ଭକ୍ତି ଆମକୁ ଆଜି ମଧ୍ୟ ପ୍ରେରଣା ଦିଏ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ପୁଣି ଏକ ନୂଆ କାହାଣୀ ସହ ଦେଖା ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।